ଭାରତ ସ୍ୱାଧୀନତା ଲାଭ କରିଥିବା ତାର ଉତ୍ସବ ପାଳନ ହୋଇଥିଲା ଅଗଷ୍ଟ 15 ତାରିଖ ଦିନ। ଆମେ ଆଜି ସକ୍ଷମ ହୋଇଛନ୍ତି ସ୍ୱାଧୀନ ଭାରତ ନାଗରିକ ଭାବରେ ଗର୍ବ କରୁଛନ୍ତି। ସକ୍ଷମ ହୋଇଛନ୍ତି ତିରଙ୍ଗା ପତାକା ତଳେ ଠିଆ ହେବାର, ଶାନ୍ତି ମୈତ୍ରୀ ପ୍ରଗତିର ପତାକା ତଳେ ଜାତୀୟ ପତାକା ଉତ୍ତୋଳିତ ହୋଇଥିବା ବେଳେ ଜାତୀୟ ସଙ୍ଗୀତର ଧୁନ୍ ବାଜିବା ବେଳେ ସମସ୍ତେ ହୋଇଥିଲେ ପୁଲକିତ, ସମସ୍ତେ ହୋଇଥିଲେ ବିରଳିତ ଓ ଶିହରିତ। ଏହା କେବଳ ଆମର ଜାତୀୟ ସଙ୍ଗୀତ ନୁହେଁ, ଏହା ଆମ ପାଇଁ ମନ୍ତ୍ର ଭଳି କାମ କରୁଥାଏ। ପ୍ୟାରେଡ୍ ନିରୀକ୍ଷଣ ଜାରି ରହିଛି। ଆଜି ପ୍ୟାରେଡ୍ରେ ଆର୍ମି ପୋଲିସ, ହୋମଗାର୍ଡସ୍ ଏବଂ ପୋଲିସ ବ୍ୟାଣ୍ଡ ବାଜି ଅଂଶଗ୍ରହଣ କରୁଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବ ଘରେ ଘରେ ଯେତେବେଳେ ତିରଙ୍ଗା ଉଡ଼ୁଛି, ଅର୍ଥାତ ତିରଙ୍ଗା ଯେତେବେଳେ ଏକ ବିଜ୍ଞାନରେ ପରିଣତ ହୋଇଛି, ସେତେବେଳେ ବହୁତ ଗର୍ବ ଗୌରବର ସହିତ ଆମେ